ବିଶ୍ୱଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ ଇସ୍ରାଏଲ ଉପରେ ଇରାନର ମିଜାଇଲ ଆଟାକ୍ ପରେ ସ୍ଥିତି ଭୟଙ୍କର ରୂପ ନେଇଛି। ଏହି ଟେନସନ୍ ଭିତରେ ଇସ୍ରାଏଲକୁ ଖୋଲାଖୋଲି ସମର୍ଥନ ଜାହିର କରିଛି ଆମେରିକା, ଯାହାକୁ ନେଇ ସରଗରମ ହୋଇଛି ବୈଷୟିକ ରାଜନୀତି। ଗାଜା ଲେବାନନ୍ ପରେ ଇରାନ ବିରୋଧରେ ବଡ଼ ଜବାବୀ ଅପରେସନ୍ ଆରମ୍ଭ କରିବାକୁ ଯାଉଛି ଇସ୍ରାଏଲ। ଇରାନ ମିଜାଇଲ ମାଡ଼ର ବଡ଼ ପରିଣାମ ଭୋଗିବ ବୋଲି ଆମେରିକା ଚେତାବନୀ ଜାରି କରିବା ପରେ ଯୁଦ୍ଧ ସ୍ଥିତି ଭୟଙ୍କର ହେଉଛି। ଇସ୍ରାଏଲ ଅପରେସନ୍ ଭୟରେ ଇରାନ ଆସନ୍ତାକାଲି ସନ୍ଧ୍ୟା 5ଟା ଯାଏଁ ସମସ୍ତ ବିମାନ ବନ୍ଦରରୁ ଉଡ଼ାଣ ବି ବାତିଲ କରିଛି। ଆଜି ଆମେରିକା ଇସ୍ରାଏଲର ପ୍ରତିରକ୍ଷା ସଚିବ ଆଲୋଚନା ବି କରିଛନ୍ତି। ଇରାନର ମିଜାଇଲ ମାଡ଼କୁ ନେଇ ଇସ୍ରାଏଲ ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ହେର୍ଜି ହାଲେବି ସେନା କମାଣ୍ଡରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଇରାନ ଆକ୍ରମଣ ପରଠାରୁ ଇସ୍ରାଏଲକୁ ସମସ୍ତ ସାମରିକ ସହାୟତା ଯୋଗାଇ ଦେବାକୁ ଆମେରିକା ମଧ୍ୟ ପ୍ରତିଶ୍ରୁତି ଦେଇଥିବା ଆଇଡିଏଫ୍ କହିଛି। ହିଜବୁଲା ଚିଫ୍ ହସନ ନସରଲ୍ଲା ହତ୍ୟାର ପ୍ରତିଶୋଧ ନେବାକୁ ଗତକାଲି ରାତିରେ ଇସ୍ରାଏଲ ଉପରେ ଶତାଧିକ ମିଜାଇଲ ମାଡ଼ କରିଥିଲା ଇରାନ। ରାଜଧାନୀ ତେଲ ଅଭିଭକୁ ଇରାନ ଟାର୍ଗେଟ୍ କରିଥିଲା। ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମ ସହାୟତାରେ ସମସ୍ତ ମିଜାଇଲକୁ ଆକାଶରେ ହିଁ ନଷ୍ଟ କରିବାରେ ସମର୍ଥ ହୋଇଥିଲା। ଇରାନ ଆକ୍ରମଣରୁ ବର୍ତ୍ତିବାକୁ ଇସ୍ରାଏଲର ତୁରନ୍ତ ନାଗରିକଙ୍କୁ ସୁରକ୍ଷିତ ବମ୍ ସେଲ୍ଟରକୁ ପଠାଇଛି। ଏପଟେ ଲେବାନନ୍ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛି ଇସ୍ରାଏଲ। କ'ଣ ରହିଛି ସ୍ଥିତି ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବା ପାଇଁ ରହିଛନ୍ତି ମୋ ସହଯୋଗୀ କମଳାକାନ୍ତ ରହିଛନ୍ତି। କମଳାକାନ୍ତ, ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯେଉଁ ଯୁଦ୍ଧ ସମ୍ଭାବନା ଦେଖିବାକୁ ମିଳିଛି ଏବଂ ଆଶଙ୍କା ବି ସୃଷ୍ଟି ହୋଇଛି, ଆଲୋଚନା ବି ଯେଉଁମାନେ ସମୀକ୍ଷକ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି କି ହୁଏତ ଯୁଦ୍ଧ ହୋଇପାରେ, ବିଶ୍ୱ ବର୍ତ୍ତମାନ ଯୁଦ୍ଧ ମୁହାଁ। କାରଣ ଇରାନର ଯେଉଁ ଆକ୍ରମଣ ରହିଥିଲା ତା'ର ପ୍ରତି ଜବାବରେ ଇସ୍ରାଏଲ ଯେଉଁଭଳି ଭାବରେ ଆକ୍ରମଣ ଆରମ୍ଭ କରିଛି, ଏବଂ ବଡ଼ କଥା ବି ହେଉଛି ଆ ଭିତରେ ଏଣ୍ଟ୍ରି ମାରିଛି ଆମେରିକା, ଯାହା କହୁଛି ସୁପର ପାୱାର ରାଷ୍ଟ୍ର ହିସାବରେ ଆମେରିକା। ତେଣୁ ଆମେରିକାର ସମର୍ଥନ, ସେପଟେ ଇସ୍ରାଏଲ ଏବଂ ଆମେରିକାର ଯେଉଁ ପ୍ରତିରକ୍ଷା ସଚିବଙ୍କ ଭିତରେ ଆଲୋଚନା, ଇଏ ଗୋଟେ ସନ୍ଦେହ ଏବଂ ଆଶଙ୍କା ମଧ୍ୟ ସୃଷ୍ଟି କଲାଣି। ନିହାତି ଦେଖନ୍ତୁ ନିର୍ମା, ଗୋଟେ ପଟେ ଇସ୍ରାଏଲ ଏବଂ ଇରାନର କଥା, କିନ୍ତୁ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଏବଂ ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଆମେ ଦେଖୁଛେ କିଭଳି ଭାବରେ ଆଡ଼ଭାଇଜରି ମଧ୍ୟ ଜାରି କରାଯାଇଛି ଯେ କିଭଳି ଭାବରେ ଯାତାୟାତ କରନ୍ତୁନି, ଇରାନକୁ ଯାଆନ୍ତୁନି, ଏବଂ ଯଦି ଅଛନ୍ତି ପଞ୍ଜୀକରଣ କରନ୍ତୁ, କରିନାହାନ୍ତି ଯଦି ଅନଲାଇନ୍ରେ କରନ୍ତୁ। ଏ ତ ରହିଛି ଭାରତର କଥା, କିନ୍ତୁ ଯେତେବେଳେ ଦୁଇ ଦେଶ ଆମ୍ନାସାମ୍ନା ହୁଅନ୍ତୁ ଏବଂ ଆପଣ ଯେମିତି କହୁଥିଲେ ଆମେରିକା ଏଣ୍ଟ୍ରି ମାରିସାରିଛି, ଆଗକୁ ଆଉ କେଉଁ କେଉଁ ଦେଶ ଇସ୍ରାଏଲ ପଟକୁ ଆସିବେ, ଇରାନର ସମର୍ଥରେ କେଉଁମାନେ ଆସିପାରନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି। ଭାରତ କଥା ମଧ୍ୟ ଆସୁଛି, ଯେହେତୁ ଉଭୟ ଇସ୍ରାଏଲ ଏବଂ ଭାରତ ସମ୍ପର୍କ ଭଲ ରହିଛି, ଇରାନ ସହିତ ମଧ୍ୟ ଭାରତର ଭଲ ସମ୍ପର୍କ ରହିଛି, ଭାରତର ଆଭିମୁଖ୍ୟ ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁଙ୍କୁ ଟିକିଏ ଦେଖାଇବା ଯେ କିଭଳି ଭାବରେ ଯଦି ସିଧାସଳଖ ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ହେଉଛି, କାହାର କିଭଳି ଭାବରେ ବର୍ତ୍ତମାନ ସାମରିକ ସ୍ଥିତି ରହିଛି। 670,000 ସେନା ଇସ୍ରାଏଲ ପକ୍ଷରେ ରହିଛି, ଇରାନ କଥା ଯଦି ଦେଖିବା 11,80,000, ଏ ହେଉଛି ମୋଟ ସେନାର ସଂଖ୍ୟା। ଯେ କିଭଳି ଭାବରେ ଉଭୟଙ୍କର ବର୍ତ୍ତମାନ ଯଦି ଯୁଦ୍ଧ ହେଉଛି, ସିଧାସଳଖ ଯୁଦ୍ଧ ହେଉଛି, କାହାର ଦମ୍ କେତେ ରହିଛି ବର୍ତ୍ତମାନ ଆପଣ ଗ୍ରାଫିକ୍ ଜରିଆରେ ଦେଖିପାରୁଛନ୍ତି। ଅନ୍ୟପଟେ ବାୟୁସେନା କଥା ଦେଖିବା, 99,000 ହେଉଛି ଇସ୍ରାଏଲର, ଇରାନର ସେହିପରି ସଂଖ୍ୟା 42,000 ରହିଛି। ଇଏ ହେଉଛି ମୋଟ ବାୟୁସେନାର ସଂଖ୍ୟା କିଭଳି ଭାବରେ ରହିଛି, ଆପଣମାନେ ତା'ର ଚିତ୍ର ଦେଖୁଛନ୍ତି। ସେହିପରି 5,26,000 ସ୍ଥଳସେନା, 3,50,000 ସ୍ଥଳସେନା ରହିଛି ଇରାନ ପକ୍ଷରେ। ସେହିପରି 19,500 ନୌସେନା ଇସ୍ରାଏଲ ପାଖରେ ରହିଛି, ଇରାନ କଥା ଯଦି ଦେଖିବା ଏହି ସଂଖ୍ୟା 18,500 ରହିଛି ନୌସେନାର। ଯଦି ଆମେ ଶକ୍ତି ଦେଖିବା ଉଭୟ ଦେଶଙ୍କର ତୁଳନାତ୍ମକ ସ୍ଥିତି, 241 ଫାଇଟର ବିମାନ ରହିଛି ଇସ୍ରାଏଲ ପକ୍ଷରେ, ସେପରି ଇରାନ କଥା ଯଦି ଦେଖିବା 186 ଫାଇଟର ବିମାନ ଇରାନ ପାଖରେ ବର୍ତ୍ତମାନ ରହିଛି। ସେପରି ଟ୍ରାନ୍ସପୋର୍ଟ ବିମାନ କଥା ଯଦି ଦେଖିବା ଇରାନ ପାଖରେ 86, ଇସ୍ରାଏଲ 12, କିନ୍ତୁ ଶକ୍ତି କିଭଳି ଭାବରେ କାହାର ରହିଛି ଆଗକୁ ସ୍ପଷ୍ଟ ହୋଇଯିବ, କିନ୍ତୁ ସଂଖ୍ୟାରେ ଇରାନ ଏଥିରେ ନିହାତି ଭାବରେ ଇସ୍ରାଏଲଠୁ ଆଗରେ ରହିଛି। ସେପରି ହେଲିକପ୍ଟର କଥା ଯଦି କହିବା 146 ଇସ୍ରାଏଲ ପାଖରେ ରହିଛି, ଇରାନ ପାଖରେ 129 ହେଲିକପ୍ଟର ରହିଛି। ଯଦି ସିଧାସଳଖ ଯୁଦ୍ଧ ହୁଏ ବର୍ତ୍ତମାନ ଯାହାର ଆରମ୍ଭ ହୋଇସାରିଛି ଆମେ କହିପାରିବା, ତେବେ କାହାର ଶକ୍ତି କେତେ, କାହାର କେତେ ଦମ ଆମେ ଦେଖୁଛେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ନିକଟରେ ରଖୁଛେ ଯେ କିଭଳି ଭାବରେ ହେଲିକପ୍ଟର ସଂଖ୍ୟା ଆମେ ଦେଖିଲେ ସେଲ୍ଫ ପ୍ରୋପେଲ୍ଡ ଆର୍ଟିଲେରୀ, ଇସ୍ରାଏଲର ସଂଖ୍ୟା 5, ଇରାନ କଥା ଯଦି କହିବା 19 ରହିଛି। ଏବଂ ଯଦି ଦେଖିବା ଅନେକ ସ୍ଥିତିରେ ଇରାନ ଆଗରେ ରହୁଛି, କିନ୍ତୁ ଇସ୍ରାଏଲ କଥା ପୁରା ବିଶ୍ୱବାସୀ ଜାଣିଛନ୍ତି, 650 ମରିନ, 580 ଇରାନ ଏଥିରେ ଇସ୍ରାଏଲ ବାଜି ମାରୁଛି। ଏବଂ ସଂଖ୍ୟା କଥା ଯଦି କହିବା ଇସ୍ରାଏଲର ସଂଖ୍ୟା ସବ୍ ମରିନ୍ ଦୃଷ୍ଟିରେ ଆଗରେ ରହିଛି।
ତ ଏଥିଲା ଇରାନ ଏବଂ ଇସ୍ରାଏଲ ଭିତରେ ଗୋଟେ ତୁଳନାତ୍ମକ ଚିତ୍ର ଯେ ଯଦି ସିଧାସଳଖ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ଯାହା ମୁହାଁଉଛି ଏବଂ ଆରମ୍ଭ ମଧ୍ୟ ହୋଇସାରିଛି ସେତେବେଳେ ସ୍ଥିତି କ'ଣ ରହିଛି। ଅନ୍ୟପଟେ ଆମେରିକାର ଏଣ୍ଟ୍ରି କଥା ଆପଣ କହୁଛନ୍ତି, ଭାରତ ବି ନିହାତି ଭାବେ ପରୋକ୍ଷରେ ପ୍ରଭାବିତ ହେଉଛି ଏବଂ ଯେଉଁ ଭାରତୀୟମାନେ ଇରାନରେ ରହୁଛନ୍ତି ସେଠି ମଧ୍ୟ ସତର୍କ ରହିବା ପାଇଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।